नमस्कार मध्यान खबर को स्वागत करुछि मु निवेदिता बुलेटिन आरंभ करबा वर्तमान रो गुरुत्वपूर्ण हेडलाइंस रो तदंत करबा को आसी हरड़ घणा रे पुलिस बोलगड़ थाना गाड़ी को अटक रखिले ग्रामवासी गिरफ्तारी को विरोध करी पुलिस उपरे आक्रमण दुई पुलिस कर्मचारी आहत सेबडे घर पड़ी को केंद्र करी भद्रक रे पुलिस को घेरिले उत्त्यक्त लोक गजपतिर पुणी जननी जंत्रणार चित्र रास्ता नथिबारो आसी पारिलानी आंबुलांस 3 किलोमीटर दौड़े बुहाले प्रसूति नवजात स्वास्थ्यावस्था संकटापन्न होबारु बड़ डाक्तरखाना को स्थानांतरित आज डीजीपी सम्मेलन उद्यापनी अधिवेशन को संबोधित करेंगे प्रधानमंत्री मोदी पुलिस स्टाफ रो आधुनिकीकरण उपरे देबे मंत्र सम्मेलन रे साइबर अपराध डाटा गवर्नेंस आतंकवाद मुकाबला उपरे गुरुत्व आज राजस्थान सरकार रे कैबिनेट पुनर्गठन शपथ ग्रहण उत्सव रे 11 जन कैबिनेट 4 जन राष्ट्रमंत्री पदर नेबे शपथ शनिवार पूरा मंत्रिमंडल देथिला इस्तीफा भारतीय नौसेना को मिलिबो शक्ति आज नौसेना रे सामिल होबे आईएनएस विशाखापाटना मुंबई रो नाभाल डॉकयार्ड रे आयोजन होबो स्वतंत्र उत्सव जोग देबे प्रतिरक्षा मंत्री राजनाथ सिंह आज असल छाड़ खाई रविवार आमिष बजारे जमिलाणि लोकों गहली गतकाल शनिवार मांदा थिला व्यवसाय कोरोना कटकणा कोहल थिबारो खुशी रे व्यवसाय आज दक्षिण ओडिशा रे बर्षिब बढ़िब वर्षा राज्य में आहुरी 2-3 दिन कोहला पाग सह आलुका वर्षा नहीं पूर्वानुमान रातिर तापमात्रा 2-3 डिग्री पर्यंत बढ़िबार संभावना 4 दिन जाए अनुभव होबनी विशेष शीत बौद्ध कंधमाल रेंज अंचल पुणी बाघछाल जबत बौद्ध और कंधमाल सीमार एसटीएफ वन विभाग पक्ष मिलित चढ़ऊ करघछाल जबत कर घटन जनक गिरफ्त कर पचराउचरा कर वन विभाग गिरफ व्यक्ति जनक बालिकुड़ा थाना पुरुघाट ग्रामर सचेतन नायक मसे ते कंटामाल अंचल छाल जबत करने शिकारी गिरफ्त कर पूर्वर मध्य अनेक थर वन विभाग चढ़ऊ कर बाघछाल जबत कर बौद्ध जिलूर राज्य तथा देश बाहर को बाघछाल चलाण होता बेले बाघ शिकार रोकवे सफल हो पारिनी वन विभाग ममिता मेहर हत्या मामलें मंत्री अशोक पंडा को कला पताका प्रदर्शन भुवनेश्वर एकाम्र कॉलेज निकट में मंत्री आसवा पूर्व कला पताका देखाई बीजेपी कर्मी विरोध भयर समय गड़ाइले मंत्री 10:30 कार्यक्रम थे 12 पर्यंत आसी नथिले तेज मंत्री आसवा पूर्व बीजेपी कर्मी को अटक रखिला पुलिस ममिता को न्याय सह कैप्टेन को बहिष्कार दाबी राज्यर सबु स्थान रे बीजेडी नेता और मंत्री को विरोध करुछंती विरोधी मुख्यमंत्री को ठाकुर कही विवाद रे उपवाचस्पति तथा अनुगुल विधायक रजनीकांत सिंह शनिवार अनुगुल रे विजु स्वास्थ्य कार्ड योजना रो स्मार्ट हेल्थ कार्ड बंटन करथिले मुख्यमंत्री ए अवसर रे भाषण दे मुख्यमंत्री नवीन पटनायक को 4.5 कोटी ओडिया को ठाकुर बोली कहिथिले उपवाचस्पति रजनीकांत सिंह जहाँ नहीं एबे चर्चा जोर धरी उपवाचस्पति निज पद मर्यादा भूली चाटुकारितार समस्त सीमा अतिक्रम करथिबा अभियोग करिसेंती विरोधी अनुगुल को आमर मुख्यमंत्री आठी ओडार 4.5 कोटी लोकंर जे ठाकुर मानुजे आमर निजर मुख्यमंत्री विजु स्वास्थ्य कल्याण कार्ड करवा अवसर जो उत्सव एठी अच्छा मानवर मुख्यमंत्री आम समस्त देखु आप देखुं
ढेंकानाल रे मुख्यमंत्री विजु स्वास्थ्य कार्ड बंटन कार्यक्रम रे सांसद महेश साहू विरोधी विवादीय मंतव्य प्रसंग विवाद रे सांसदों कुकुर उपाख्यान सांसदों बयान को कांग्रेस और बीजेपी दृढ़ निंदा कला पताका प्रदर्शन और अंडामाड़ प्रसंगे सांसदों एभली मत को तीव्र विरोध करम कम करवा कुकुर सेमिति भुक्की होते निज भाषण में कही सांसद तेरे सांसदों कहिथबा कथा को फेराई नेबाकू दावी करिसेंती विरोधी नचेत आगामी दिन में यार कड़ा जवाब दिजो बोली चेताई देइछेंती विरोधी जड़े सांसद होई 5G सचिव को महोदय बोली संबोधन करने घटना को मध्य समालोचना करिसेंती पूर्वतन सांसद रुद्र नारायण पाणी मान्यवर मुख्यमंत्री जो दिन भूल काम करुछेंती आपण माने कला पताका देखंतु अंडा माड़ करंतु सेतरे आमे आंतै किंतु दल नेता हमको कहिसेंती जीए जते जहा कले प्रतिशोध प्राण हेबो नाही कार्यक्रम करो सेई भली कुकुर केते भुकी होतबे आमे कार्यक्रम करी चालुथवा एवं देशर विकास करिया पई कारण 4.5 कोटी लोकंग भितरे कुजी फुजी केतक परसेंट लोक को छाड़ी देला परे आउ समस्ते ओडिसार माननीय मुख्यमंत्री नवीन पटनायक को पछरे भद्रक रे घर पड़ी पूर्व शत्रुता जो बंधगा पंचायत पांचपड़ा गाँव में घर पड़ी गाँव मंजुलता राव घर पड़ी दि जाएगी घटना को नहीं स्थानीय अंचल उत्तेजना देखा मिली पुलिस गाड़ी आगे पर धारणा देवास पुलिस को घेरी उत्त्यक्त लोके अभियोग अनुजाई वीरेन्द्र महांती नामक व्यक्ति मंजुलता राव स्वामी टंका करज करते से टंका सुझापी राज्य बाहर को जाती मंजुलता स्वामी से सुजोग नहीं वीरेन्द्र मंजुलता दुष्कर्म करने उद्यम कर मंजुलता ग्रामांचल थाना पूर्व अभियोग करते ग्रामांचल पुलिस कौन कार्यानुषान नहीं नतकाली मंजुलता राव निज पा धरी शोवा बेले वीरेन्द्र महांती बाहर पटु कबाट दे घरे निआ लगे अभियोग पुलिस को खबर देते पुलिस ठीक समय पहुंची नथिबा अभियोग कर ग्रामवासी काली राति रे से जो वीरेन्द्र महांती डाकिक कहला आज तुम माँ छुआ चारिज मर तुम वंश निपात करमी कहीकि सेपटर निआ लगे एपटर कबाट दे कि पलैला पुलिस आगे धारणा कहन पाई पुलिस की राति में फोन करागला आसिले नहीं आम न्याय खोजुचु अरेस्ट होना एफआर रही भी सी आसिक मत मारियापाई मो वंश निपात करने चाहिए से आम ये धारणा देचु पुलिस आगे सीएर कौन सी मो स्वामी सांग प्रोब्लेम रही सीए सीए बुझाबुझि करेंगे ता बोल कि छुआ पा मारिदेवे ना जे गाँव बाला भी बाहर गाँव बाला भी शत्रुता श्रीमंदिर सुरक्षा भक्त मानी आनुषंगिक सुविधा सुजोग विकास करने लक्ष्य यार चतुर्पार्श्वे 75 मीटर परिसीमार श्रीमंदिर परिक्रमा प्रकल्प शुभारंभ निमंत आज श्रीनगर में गजपति महाराज गुआ टीका नीति समापन कर गजपति राजगुरु को प्रथम आचार्य भाव स्वीकृति प्रदान करज्ञशाला से एवं प्रथम आचार्य श्रीमंदिर चतुर्पार्श्वर उन्नतीकरण और सौंदर्यीकरण कार्य त्वरान्वित हो आज 33 जन ब्राह्मण को बरण कर संध्यारे अंकुरारोपण कार्यक्रम अनुष्ठित हो आसंता काली 22 और 23 दुई दिन धरी श्रीमंदिर उत्तर पूर्व ऐशाण कोण में यज्ञ अनुष्ठित हो आसंता 24 तारीख दिन यज्ञर पुनरावृत्ति उत्सव अनुष्ठित हो दिन शिलान्यास उत्सव अनुष्ठित हो शिलान्यास कार्यक्रम में मुख्यमंत्री नवीन पटनायक जोगदेवार कार्यक्रम रही पवित्र मार्गशीर कृष्णपक्ष द्वितीय तिथि श्रीमंदिर परिक्रमा प्रकल्प शिलान्यास पूजा विधि यज्ञ विधि शुभारंभ है श्रीनगर गुआटका विधि द्वारा यही गुआटका विधि गजपति प्रथम राजगुरु सुधांशु शेखर राजगुरु को आचार्य भाव वर्ण कले यज्ञ कार्य आरंभ करने और यापर हमारा सब यज्ञ प्रिपेरेटरी एक्टिविटीज आरंभ हो और सबू जो ब्राह्मण मैंने और गजपति महाराज जो गाइडेन्स सबू ब्राह्मण मान जो भी से मैंने डिसाइड करा ट्रेडिशनल स्क्रिप्चर्स अनुसार जहाँ भी ट्रेडिशनल रिचुअल अनुसार डिसाइड कराई हमें डिस्ट्रिक्ट एडमिनिस्ट्रेशन हिसाब रे और टेम्पल एडमिनिस्ट्रेशन हिसाब रे पूरा पूरी तंकर पछरे अछू और सबू लाइट रे तंकू कोऑपरेट करू छू
ଗତକାଲି ଶନିବାର ଥିବା ଯୋଗୁଁ ମାଡ଼ ଖାଇଥିଲା ଛାଡ଼ଖାଇ। ଆମିଷ ବଜାରରେ ନଥିଲା ଭିଡ଼। ଶନିବାର ଅଧିକାଂଶ ଲୋକ ଆମିଷ ଖାଉ ନଥିବାରୁ ବଜାର ଖାଁ ଖାଁ ଥିଲା। ତେବେ ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶନିବାର ଛାଡ଼ଖାଇ ପାଳି ନଥିବାରୁ ଲୋକେ ଆଜି ବଜାରକୁ ଆସି ଆମିଷ କିଣୁଛନ୍ତି। ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ ଆମିଷ ମାର୍କେଟରେ ଆମିଷ କିଣିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣ ପାଇଁ ଚିଠି ଲେଖିଛନ୍ତି ନବୀନ। କୋଭିଡ୍ ବେଳେ ଚାଉଳ ଯୋଗାଣ ଅବଧି ଶେଷ ହୋଇଯାଇଛି, ସମୟସୀମାକୁ ଆଉ 8 ମାସ ବଢ଼ାଇବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ସୁଧୁରିବା ଯାଏ ହିତାଧିକାରୀଙ୍କୁ ଚାଉଳ ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣ ପାଇଁ ଚିଠି ଲେଖିଛନ୍ତି ନବୀନ। କୋଭିଡ୍ ବେଳେ ଚାଉଳ ଯୋଗାଣ ଅବଧି ଶେଷ ହୋଇଯାଇଛି, ସମୟସୀମାକୁ ଆହୁରି 8 ମାସ ବଢ଼ାଇବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ସୁଧୁରିବା ଯାଏଁ ହିତାଧିକାରୀଙ୍କୁ ଚାଉଳ ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବୋଲଗଡ଼ ଥାନା ପୁଲିସ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ବୋଲଗଡ଼ ପଞ୍ଚାୟତର ମରଦାବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମରଦାବାଡ଼ି ଗ୍ରାମରେ ଏକ ଚୋରି ମାମଲାରେ ପୁଲିସ 2 ଦିନ ତଳେ 3 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ପାଇଁ ଯାଇଥିବା ସମୟରେ ଗ୍ରାମବାସୀ ଉତ୍ତେଜିତ ହୋଇ ପୁଲିସ ଗାଡ଼ିକୁ ଅଟକ ରଖିବା ସହ ପୁଲିସ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ଘଟଣାସ୍ଥଳରେ 2 ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଗ୍ରାମବାସୀ ଅଟକ ରଖିଥିବା ପୁଲିସ କର୍ମଚାରୀଙ୍କୁ ଛାଡ଼ିଥିଲେ। ଏ ସମ୍ପର୍କରେ ବୋଲଗଡ଼ ଥାନା ଅଧିକାରୀ ଘଟଣାସ୍ଥଳକୁ ଉପସ୍ଥିତ ଥିଲେ ମଧ୍ୟ ଏପରି କିଛି ହୋଇନି କହି ଏଡ଼ାଇ ଯାଉଛନ୍ତି। ଆଇଆଇସିଙ୍କ ଏପରି ନିରବତା ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତି ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଆଉ 3 କିଲୋମିଟର ଦୋଳାରେ ବୁହା ହେଲେ ପ୍ରସୂତି ନବଜାତ ଶିଶୁ। ଗଜପତି ଜିଲ୍ଲା ମୋହନା ବ୍ଲକ ହୁଏରୀ ଗାଁରୁ ଆସିଛି ଏଭଳି ଚିତ୍ର। ଗତ 15 ତାରିଖରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ଶକୁନ୍ତଳା ମଲ୍ଲିକ। ଅଧିକ ରକ୍ତସ୍ରାବ ହେବାରୁ ଶୁକ୍ରବାର ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତେବେ ଗାଁକୁ ରାସ୍ତା ନଥିବାରୁ ତାଙ୍କୁ ଦୋଳା କରି 3 କିଲୋମିଟର ଗଣ୍ଡାପଦର ପର୍ଯ୍ୟନ୍ତ ଆଣିଥିଲେ ପରିବାର ଲୋକେ। ସେଠାରୁ ଏକ ଅଟୋ ଭଡ଼ା କରି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମଧ୍ୟାହ୍ନ ଖବରରେ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସୋନପୁର ବିନିକା ମୁଖ୍ୟ ରାସ୍ତା କର୍ତ୍ତଙ୍କ ଛକରେ ଗଞ୍ଜେଇ ବୋଝେଇ ଗାଡ଼ି ଜବତ। 62 କେଜି ଗଞ୍ଜେଇ ଜବତ କରାଯିବା ସହ ଡ୍ରାଇଭରକୁ ଗିରଫ କରିଛି ପୁଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇର ଚୋରାଚାଲାଣ ହେଉଥିବାର ଖବର ପାଇ ଅବକାରୀ ବିଭାଗ ବିନିକା ମୁଖ୍ୟ ରାସ୍ତାର କର୍ତ୍ତଙ୍କ ଛକ ନିକଟରେ ଲୁଚି ରହିଥିଲେ। ତେବେ ଠିକ୍ ସେହି ସମୟରେ ବୋଲେରୋ ଗାଡ଼ିକୁ ଅବକାରୀ ଷ୍ଟାଫ୍ ଅଟକାଇ ଯାଞ୍ଚ କରିଥିଲେ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ମଦ କାରବାର। ରାଜ୍ୟରେ ମଦ କାରବାରକୁ ପ୍ରୋତ୍ସାହିତ କରୁଛନ୍ତି ସରକାର। ମଦ ପିଇ ଅନେକ ଯୁବକ ପଥଭ୍ରଷ୍ଟ ହେଉଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଉଛି। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ମଦ ମୁକ୍ତି ଯୁବ ବାହିନୀ। ଆଜି କଟକ ଜିଲ୍ଲା ନିଆଳିରେ ଯୁବକମାନେ ମଦମୁକ୍ତି ଓଡ଼ିଶା ଦାବି ନେଇ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମ ଜୟନ୍ତୀର ଅବ୍ୟବହତି ପୂର୍ବରୁ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ମଦମୁକ୍ତି ଦାବି ବିକ୍ଷୋଭ ଅନୁଷ୍ଠିତ ହୋଇଛି।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ବନ୍ଦ ହେବା ପାଇଁ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ଆସନ୍ତା 23 ତାରିଖ ତାଙ୍କ ଜନ୍ମଦିନ, କିନ୍ତୁ ଆଜି ଯେହେତୁ ରବିବାର ଅଛି ଆମର ସାଥୀମାନେ ସବୁ ଏକାଠି ହେଇ ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦମୁକ୍ତି ହେବ, ତାଙ୍କ କାର୍ଯ୍ୟକାଳରେ ଯେଉଁ ଥିଲା ନିଶା ନିବାରଣ ଆଇନ ଗୋଟେ ଥିଲା ସେଇଟାକୁ ପ୍ରଣୟନ କରିବା ପାଇଁ ଆମର ଦାବି ରହିବ। ଆଜି ମାଆକୁ ସୁରକ୍ଷା ଦେଇପାରୁନାହିଁ, ନିଜ ଭଉଣୀକୁ ସୁରକ୍ଷା ଦେଇପାରୁନାହିଁ, ରାଜରାସ୍ତାରେ ମଦୁଆଙ୍କ କବଳରେ କେତେ ଯେ ଜୀବନ ଯାଉଛି ତାହାର ଠିକ୍ ନାହିଁ। ହେଲେ ଆମେ କହି ବୋଲୁଛୁ କ'ଣ, ଆମେ ହେଉଛୁ ସରକାର, ଆମେ ହେଉଛୁ ଗୋଟେ ପରିବାର। ହେଲେ ଯଦି ସରକାର ଗୋଟେ ପରିବାରର ମୂଲ୍ୟ ବୁଝନ୍ତା, ତାହେଲେ କେତେ ମାଆଠୁ କେତେ ଛୁଆକୁ ଅଲଗା କରିଛି ତାହାର ବି ହୃଦୟ ବିଦାରକ ଦୃଶ୍ୟ, ହୃଦୟ କଥା ସରକାର ନିଜେ ବୁଝିପାରନ୍ତି ଆଜ୍ଞା। ସେଥିପାଇଁ ସରକାର ତ ବୁଝିଲେନି, ହେଲେ ଆମେ ସଂସାରକୁ ନିଜର ପରିବାର ତଥା ମଦମୁକ୍ତି ଯେଉଁ ନିଜ ପରିବାର ଗଢ଼ିତୋଳି ସମସ୍ତେ ଚେଷ୍ଟା କରୁଛୁ ଯେ ସାରା ବିଶ୍ୱକୁ ସାରା ଓଡ଼ିଶାକୁ ମଦମୁକ୍ତ ରୂପରେ ଗଢ଼ିତୋଳି ଗାନ୍ଧିଜୀଙ୍କର ସ୍ୱପ୍ନ ସାକାର କରିବୁ ତଥା ଦିବଂଗତ ରାଜନେତା ତଥା ନବକୃଷ୍ଣ ଚୌଧୁରୀଙ୍କର 1956 ଆଇନକୁ ସାକାର କରିବ, ସାମାନ୍ୟ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିପାରିବୁ। ଯଦି ଆମର ଯେଉଁ ବାରମ୍ବାର ଦାବି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆମେ ପ୍ରତି ଗଳି କନ୍ଦିରେ ଏ ଆନ୍ଦୋଳନ ଜାରି ରଖିବୁ ଏବଂ ପ୍ରତ୍ୟେକ ମଦମୁକ୍ତି ଯୁବ ବାହିନୀର ପ୍ରତ୍ୟେକ କର୍ମୀ ଏବଂ ମାଆ ଭଉଣୀମାନେ ବି ଆଗ ଲାଇନ ଆଗ ଧାଡ଼ିକି ଆଗେଇ ଆସିବେ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆରମ୍ଭ ହୋଇଥିବା ଦୁଇଦିନିଆ ପୁଲିସ୍ ମହାନିର୍ଦ୍ଦେଶକଙ୍କ 56ତମ ସମ୍ମିଳନୀର ଆଜି ଶେଷ ଦିନ। ଶନିବାର ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ଆଜି ସମ୍ମିଳନୀକୁ ସମ୍ବୋଧିତ କରିବେ। ଲକ୍ଷ୍ନୌରେ ଆରମ୍ଭ ହୋଇଥିବା ପୁଲିସ୍ ମହାନିର୍ଦ୍ଦେଶକଙ୍କ 56ତମ ସମ୍ମିଳନୀରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ରହିଥିଲେ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୁଲିସ୍ ମହାନିର୍ଦ୍ଦେଶକ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ୍ ବାହିନୀ ଓ କେନ୍ଦ୍ରୀୟ ପୁଲିସ୍ ପ୍ରତିଷ୍ଠାନର ମହାନିର୍ଦ୍ଦେଶକମାନେ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ସାଇବର ଅପରାଧ, ଡାଟା ଗଭର୍ଣ୍ଣାନ୍ସ, ଆତଙ୍କବାଦୀ କାର୍ଯ୍ୟକଳାପର ମୁକାବିଲା, ଉଗ୍ରପନ୍ଥୀ କାର୍ଯ୍ୟକଳାପର ଦମନ ଏବଂ କାରାଗାର ସଂସ୍କାର ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଆଜିର ଉଦ୍ଯାପନୀ ଦିନରେ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ପୋଲିସ ସେଟ୍ଅପ୍ର ଆଧୁନିକରଣ ଉପରେ ମନ୍ତ୍ର ଦେବେ। 2014 ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିପି ସମ୍ମିଳନୀରେ ଆଗ୍ରହ ରହିଛି। ପୂର୍ବପରି କେବଳ ସାଙ୍କେତିକ ଉପସ୍ଥିତିର ବିପରୀତରେ ପ୍ରଧାନମନ୍ତ୍ରୀ ମୋଦି ଡିଜିପି ସମ୍ମିଳନୀର ସମସ୍ତ ଅଧିବେଶନରେ ବ୍ୟକ୍ତିଗତ ଭାବେ ସାମିଲ ହୋଇ ଏକ ସ୍ୱତନ୍ତ୍ର ଏବଂ ମୁକ୍ତ ଆଲୋଚନାକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ପୋଲିସ ଅଧିକାରୀଙ୍କୁ ଦେଶକୁ ପ୍ରଭାବିତ କରୁଥିବା ପ୍ରମୁଖ ନୀତି ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପରି ପ୍ରସଙ୍ଗରେ ସିଧା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବାର ସୁଯୋଗ ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ ପରେ ହିଁ 2014 ପୂର୍ବରୁ କେବଳ ଦିଲ୍ଲୀରେ ଆୟୋଜିତ ହେଉଥିବା ଏହି ସମ୍ମିଳନୀ ଏଣିକି ପ୍ରତିବର୍ଷ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଆଜି ରାଜସ୍ଥାନ ସରକାରରେ କ୍ୟାବିନେଟ୍ ପୁନର୍ଗଠନ। ଶନିବାର ଅଶୋକ ଗେହଲଟ ସରକାରର ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ଆଜି ହେବାକୁ ଥିବା ଶପଥ ଗ୍ରହଣ କାର୍ଯ୍ୟକ୍ରମରେ 15 ଜଣ ମନ୍ତ୍ରୀ ପଦର ଶପଥ ଗ୍ରହଣ କରିବେ। ଏଥିରେ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏଥିରେ 8 ଚେହେରା ନୂଆ ଥିବାବେଳେ 3 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ହେବେ। ସେହିପରି 4 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଦୀର୍ଘ ଦିନରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏପରି ଭିତରେ ନୂଆ ମନ୍ତ୍ରିମଣ୍ଡଳରେ ପାଇଲଟଙ୍କ ଗୋଷ୍ଠୀରୁ 4 ଜଣଙ୍କୁ ସାମିଲ କରାଯାଇଛି। ଭାରତୀୟ ନୌସେନାକୁ ମିଳିବ ଶକ୍ତି, ସାମିଲ ହେବ INS ବିଶାଖାପାଟନାମ ଏବଂ ବୁଡ଼ାଜାହାଜ ବେଳା। ଆଜି INS ବିଶାଖାପାଟନାମ ନୌସେନାରେ କମିଶନର ହେବାକୁ ଥିବାବେଳେ 25 ନଭେମ୍ବରରେ ସାମିଲ ହେବେ ସବ୍ମେରାଇନ୍ ବେଳା। ଏହି ଅବସରରେ ମୁମ୍ବାଇର ନାଭାଲ ଡକ୍ୟାର୍ଡରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯିବ, ଯେଉଁଠି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ INS ବିଶାଖାପାଟନାମକୁ ନୌସେନାରେ ସାମିଲ କରାଇବେ। ଏହାପରେ 25 ତାରିଖ ଦିନ ଏକ ଉତ୍ସବରେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ବୁଡ଼ାଜାହାଜ ବେଳାକୁ ସାମିଲ କରାଇବେ। ଏହି 2ଟିକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ନୌସେନାରେ INS ବିଶାଖାପାଟନାମ ଏବଂ ବେଳାର ସାମିଲକୁ ଭାରତର ପ୍ରତିରକ୍ଷା ଶକ୍ତି ଏବଂ ଏଥିପାଇଁ ମାଇଲଷ୍ଟୋନ୍ ବୋଲି କୁହାଯାଇଛି। ଭଦ୍ରକ ଜିଲ୍ଲାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଗଣଦୌଡ଼। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ଉପଲକ୍ଷେ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲା ଯୁବପିଢ଼ିମାନେ ସହରରେ ଥିବା ମହତାବ ଛକ ନିକଟରେ ମହତାବଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଦେବା ପରେ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି
ଗଣଦୌଡ଼ରେ ଅନେକ ବିଶିଷ୍ଟ ଲୋକମାନେ ଉପସ୍ଥିତ ରହିବା ସହିତ ବହୁ ଯୁବପିଢ଼ିମାନେ ଗଣଦୌଡ଼ରେ ଭାଗ ନେଇଥିଲେ। ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରୟାଲ ସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଓଡ଼ିଶାରେ ବର୍ଷାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟରେ ଆହୁରି 2-3 ଦିନ ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାସହ ରାତିର ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 14 ସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ସ୍କୁଲ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ରୋମାନ କାଥୋଲିକ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖ୍ରୀଷ୍ଟରାଜା ପର୍ବ ବଡ଼ ଧୁମଧାମରେ ପାଳନ କରିଛନ୍ତି। ସାରା ବିଶ୍ୱରେ ଆଜିର ଦିନକୁ ରୋମାନ କାଥୋଲିକ ଖ୍ରୀଷ୍ଟିଆନ ଭାଇ ଭଉଣୀ ଖ୍ରୀଷ୍ଟରାଜ ଦିବସ ରୂପେ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁରର ସେଣ୍ଟ ମେରୀ ଚର୍ଚ୍ଚଠାରେ ଖ୍ରୀଷ୍ଟରାଜ ପର୍ବ ପାଳିତ ହୋଇଛି। ବଡ଼ି ଭୋରୁ ଭକ୍ତମାନେ ଚର୍ଚ୍ଚଠାରେ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିଛନ୍ତି। ଆମେ ଖ୍ରୀଷ୍ଟୀୟ ସମୁଦାୟ ରାଜାଙ୍କର ପର୍ବ ପାଳନ କରୁଛୁ। ଏ ଦିନଟି ଆମ ଖ୍ରୀଷ୍ଟୀୟ ସମୁଦାୟ ପାଇଁ ବହୁତ ହି ପବିତ୍ର ଦିନ ଏବଂ ଉଲ୍ଲାସର ଦିନ ଅଟେ। ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ରାଜା, ଆମ ହୃଦୟ ରାଜା, ଆମ ଜୀବନ ରାଜା ବୋଲି ଆମେ ସାରା ସଂସାର ଯୀଶୁ ପ୍ରକୃତିରେ ଜଣେ ରାଜା ଥିଲେ ଆଉ ତାଙ୍କର ରାଜ୍ୟ ଥିଲା ଶାନ୍ତିର ରାଜ୍ୟ, ପ୍ରେମର ରାଜ୍ୟ, କ୍ଷମାର ରାଜ୍ୟ ଥିଲା। ଏବଂ ଏହି ରାଜ୍ୟକୁ ସ୍ଥାପନ କରିବା ପାଇଁ ଯୀଶୁ ଏହି ପୃଥିବୀରେ ଆସିଲେ ଏବଂ ତାଙ୍କର କର୍ମମୟ ଜୀବନ ଏବଂ ସଭା ଶେଷରେ କୃଷ କାଠ ଉପରେ ସେ ବିଦ୍ଧ ହୋଇ ନିଜର ବଳିଦାନ କରି ଏହି ପୃଥିବୀରେ ଶାନ୍ତି, ନ୍ୟାୟ, ଏକତା ଏବଂ ପ୍ରେମର ରାଜ୍ୟ ସ୍ଥାପନ କଲେ। ବାଲେଶ୍ୱର ଜଳେଶ୍ୱରରେ ଆତ୍ମହତ୍ୟା କରିଥିବା କୃଷକଙ୍କ ପରିବାରକୁ ଭେଟିଲେ ଏଆଇସିସି ରାଜ୍ୟ ପ୍ରଭାରୀ ଏ ଚେଲାକୁମାର। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଚେଲାକୁମାର। ସୂଚନା ଅନୁସାରେ 4 ଏକର ଜମିରେ ଧାନ ଚାଷ କରିଥିଲେ ସଳିକୋଠା ଗାଁର ଲକ୍ଷ୍ମୀ ନାରାୟଣ ଜେନା। ତେବେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେବାରୁ ଚିନ୍ତାରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆୱର ଇନୋସେଣ୍ଟ ଫାର୍ମର ଲକ୍ଷ୍ମୀ ନାରାୟଣ ଜେନା ହାଜ୍ କମିଟେଡ୍ ସୁଇସାଇଡ୍ ଡ୍ୟୁ ଟୁ ଦି ଲସ୍ ଅଫ୍ କ୍ରପ୍ ଆଣ୍ଡ ଅଲ୍ସୋ ହିଜ୍ ଇନେବିଲିଟି ଟୁ ରିପେ ଦି ଲୋନ୍ ଟୁ ଦି ମନି ଲେଣ୍ଡର୍ସ। He has taken loan from the money lenders with a huge rate of interest. It is a very unfortunate thing in the state of Orissa. The sharecroppers were not included either in the insurance scheme or the much publicized Kalia schemes. ନୟାଗଡ଼ରେ ପୁଣି କଙ୍ଗାରୁକୋଟ। ମାନସିକ ବିକାରଗ୍ରସ୍ତଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଘଟଣା ଘଟିଛି ନୂଆଗାଁ ଥାନା ଉଦୟପୁର ଗାଁରେ। କିଛିଦିନ ତଳୁ ନିଖୋଜ ଥିବା ମାନସିକ ବିକାରଗ୍ରସ୍ତ ଅନ୍ତର୍ଯ୍ୟାମୀ ବେରାଙ୍କୁ ଗାଁକୁ ଫେରିଥିବା ବେଳେ ତାଙ୍କୁ ଗୁଣିଆ ଭାବି ମାଡ଼ ମାରିଛନ୍ତି ଲୋକେ। ଅନ୍ୟ ଏକ ଗୁଣିଆ ଗାଁରେ ଖଟ ବୁଲାଉଥିବା ବେଳେ କେହି ଗୁଣିଆ କଥାରେ ପଡ଼ି ଅନ୍ତର୍ଯ୍ୟାମୀଙ୍କୁ ମାଡ଼ ମରାଯାଇଛି।
ଗୁରୁତର ଅବସ୍ଥାରେ ଅନ୍ତର୍ଯ୍ୟାମୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଅନ୍ତର୍ଯ୍ୟାମୀଙ୍କ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ କରାଯାଇଛି। ପରଦିନ 2:30 ରାତିରେ ତାଙ୍କ ମୁଣ୍ଡ ଖରାପ ଯୋଗୁଁ ସେ ରାତିରେ ପଳେଇଥିଲେ କୁଆଡ଼େ। କାଲି ରାତି ଯାକ ଆଜି ଦିନ ଯାକ ଆମେ ଖୋଜିବା ପରେ ଆମେ ବାହାରୁ ଖବର ପାଇଲୁ ଯେ ଉଦୟପୁରରେ ସେ ଅଛନ୍ତି। ତାପରେ ଆମକୁ ଖବର ମିଳିଲା, ବାହାର ଗାଁ ଲୋକ କହିଲେ ସେ କାଲି ତାଙ୍କ ଗାଁରେ ଖଟ ବୁଲୁଥିଲା। ଇଏ ଯେଉଁ ଯାଇଛନ୍ତି ତାଙ୍କ ଗାଁ ମଶାଣି ଆଡ଼େ କୁଆଡ଼େ ବୁଲୁଥିବାରୁ ତାଙ୍କ ଗାଁ ଖଟ ବୁଲୁଥିବାରୁ ଗୁଣିଆ ସନ୍ଦେହରେ ତାଙ୍କୁ ବାଡ଼େଇକିରି ତାଙ୍କ ଗାଁ ସ୍କୁଲ ଘରେ ବାନ୍ଧିକି ସେ ରଖିଥିଲେ। ତାପରେ ଆମେ ଯାଇକି ଦେଖିଲୁ, ପାଇଲୁନୁ। ତାପରେ ଖବର ପାଇକି ଦୁଦୁରା ଛକକୁ ଆସିଲା ବେଳକୁ ତାଙ୍କ ଗୋଡ଼ ହାତ ଯେଉଁ ବାନ୍ଧିକି ପକେଇଥିଲେ ଗୋଡ଼ ହାତ ଫୁଲିକି ଅଛି, ଘା ହେଇଯାଇଛି, ମୁଣ୍ଡ ବାଡ଼େଇକି ଫଟେଇ ଦେଇଛି। ଇଂଲଣ୍ଡରେ ପାଳନ ହେଲା କାର୍ତ୍ତିକ ପୂର୍ଣ୍ଣିମା। ସିଟି ଅଫ୍ ବାଥରେ ଥିବା ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହ ତୁଳସୀ ବିବାହ ଓ ରାହାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଚତୁର୍ଦ୍ଧ ବିଗ୍ରହ ନୂତନ ବସ୍ତ୍ର ପରିଧାନ କରିବା ସହ ସେଠାରେ ଥିବା ଏଭନ୍ ନଦୀରେ ସମସ୍ତ ପ୍ରବାସୀ ଓଡ଼ିଆମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଆମେ ସମସ୍ତେ ପୁରା 5 ଡେଜ୍ ହେଲାଣି, ପୁରା ପଞ୍ଚୁକ ସେଲିବ୍ରେସନ୍ ଚାଲିଛି ଆଉ ବହୁତ ଜୋରରେ ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ନଦୀରେ ଡଙ୍ଗା କରିକି ସମସ୍ତେ ଭସେଇବା ପାଇଁ, ଆଉ ଏମିତି ସବୁ ଜିନିଷ ବହୁତ ଭଲରେ ଭଲରେ ହଉ ଆଉ ଭଲ ଜିନିଷ ଆସୁ। COVID-19ରେ ବହୁତ କିଛି ଘଟିଛି ଆଉ ଭଲ ନୂଆ ଜିନିଷ ଆସୁ, ପୁରୁଣା ଜିନିଷ ଯାଉ, ସେଥିପାଇଁ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମୟ ସରିଛି, ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।